ଛୋଟ ଏକ ଚଖଡ଼ି ଉପରେ ଧ୍ୟାନ ଦେଇଛନ୍ତି ଶିଳ୍ପୀ। ଆବଶ୍ୟକୀୟ ଭାଗ ମାପରେ ତାକୁ କାଟି ମସୃଣ କରାଯାଇଛି। ସେଥିରେ କଳା, ଧଳା, ଲାଲ ଓ ହଳଦୀ ରଙ୍ଗ ଦେଇ ତିଆରି କରିଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି। ଏକ ଇଞ୍ଚ ଉଚ୍ଚତାର ଏହି ଜଗନ୍ନାଥ ବିଗ୍ରହ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଖଡ଼ିରେ। ଖଡ଼ି ଭଳି ବ୍ୟବହୃତ ବୋତଲରେ ମଧ୍ୟ ଜଗନ୍ନାଥଙ୍କ କମଳୀୟ ଚିତ୍ର ଆଙ୍କି ନିଜ କଳା ନୈପୁଣ୍ୟତାର ପରିଚୟ ଦେଇଛନ୍ତି ଉମରକୋଟ ପୁରୁଣା କୋଟ ସାହିର ବାସିନ୍ଦା ଶ୍ରୀକାନ୍ତ ନନ୍ଦ। ଶ୍ରୀକାନ୍ତ କହନ୍ତି, ମାଙ୍କ ପ୍ରେରଣାରେ ଛୋଟବେଳୁ ତିଆରି କରୁଛି କଳାକୃତି। ଆଗରୁ 5 ଫୁଟ ଉଚ୍ଚତାର ସିମେଣ୍ଟରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଥିବା ବେଳେ ଏବେ ସବୁଠୁ କ୍ଷୁଦ୍ର 1 ଇଞ୍ଚର ଖଡ଼ିରେ କରିଛି ବିଗ୍ରହ। ଆଗକୁ ଧାନ, ସୋରିଷ ଓ ଚାଉଳରେ ଜଗନ୍ନାଥଙ୍କ ରୂପ ଆଙ୍କିବାର ଇଚ୍ଛା ରଖିଛି। ଆଜ୍ଞା, ମୁଁ ଏ ଜିନିଷ ଛୋଟ ଥିଲା ବେଳରୁ ବନଉଛି, ଆଉ ଚାହୁଁଛି ଯେ ଆଗକୁ ବି ବନେଇବି, ଆଉ ମୋଠୁ ବି କିଛି ଶିକ୍ଷା କିଏ ବି ପାଆନ୍ତୁ ସେ ଜିନିଷ ଚାହୁଁଛି। ଆଉ ଏଇ ପ୍ରେରଣାଟା ମୁଁ ମୋ ମାଆଙ୍କଠୁ ପାଇଥିଲି, କାହିଁକିନା ମାଆ ଆଗରୁ ତାଙ୍କେ କଳା ପ୍ରତି ତାଙ୍କର ଧ୍ୟାନ ଥିଲା ବୋଲି ତାଙ୍କଠୁ ମୁଁ ଶିଖିଛି। ଆଉ ଏବେ ତ ବର୍ତ୍ତମାନ ମୁଁ ସିମେଣ୍ଟର ବି ମୂର୍ତ୍ତି ବନଉଛି, ତାଠୁ ବି ଛୋଟ, ମାନେ 5 ଫୁଟ ହାଇଟ୍ର ବି ମୂର୍ତ୍ତି ବନେଇଛି, ତାଠୁ ବି ଛୋଟ ବି ଏବେ ବର୍ତ୍ତମାନ ବନେଇଛି 1 ଇଞ୍ଚର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 3ଟି ମୂର୍ତ୍ତି ମୁଁ ବନେଇଛି, 3ଟି ଚକ୍ ଖଡ଼ିରେ ବନେଇଛି। ଆଉ ଆଗକୁ ଚେଷ୍ଟା କରୁଛି ଧାନ ଏବଂ ଚାଉଳରେ ବନେଇବା ପାଇଁ ଚେଷ୍ଟା କରୁଛି। ଶ୍ରୀକାନ୍ତ ଜଣେ ମୋବାଇଲ ମିସ୍ତ୍ରୀ। ଉମରକୋଟ ବଜାର ଉପରେ ମା ମୋବାଇଲ ନାଁରେ ତାଙ୍କର ରହିଛି ଏକ ଦୋକାନ। ଦିନସାରା ସେ ଦୋକାନରେ ଅଚଳ ମୋବାଇଲ ଗୁଡ଼ିକୁ ସଚଳ ପାଇଁ ନିଜକୁ ନିୟୋଜିତ ରଖୁଥିବା ବେଳେ ଘରକୁ ଫେରିଲେ ପିଲାଙ୍କୁ ପାଖରେ ବସାଇ ବର୍ଜ୍ୟ ସାମଗ୍ରୀକୁ ଦେଇଥାନ୍ତି ସୌନ୍ଦର୍ଯ୍ୟର ରୂପ। ସ୍ଥାନୀୟ ଜଣେ ବାସିନ୍ଦା କହନ୍ତି, କଳା ପ୍ରତି ରହିଛି ଶ୍ରୀକାନ୍ତଙ୍କ ରୁଚି। ସହଯୋଗ ଓ ପ୍ରୋତ୍ସାହନ ମିଳିଲେ ସେ ଏହି କଳା ଅନ୍ୟମାନଙ୍କୁ ଶିଖାଇ ପାରନ୍ତି। ସେ ପିଲାବେଳରୁ ସବୁ ବର୍ଜ୍ୟବସ୍ତୁ ଉପରେ ବିଭିନ୍ନ ପ୍ରକାର ଆକୃତି, କଳାକୃତି ସବୁ ଦେଖାଇକି ନିଜର ପାରକାଷ୍ଠା ଦେଖାଉଛି, ଆଉ ଆଗକୁ ସେ ଆହୁରି ଉନ୍ନତି କରିବ ଏତିକି ଆଶା ଅଛି। ସେ ଆଗକୁ ଆହୁରି ଏହା ପାଇଁ କିଛି ପ୍ରୋତ୍ସାହନ ପାଇକି ଯଦି ଆଗକୁ ବଢ଼ିପାରିବ, କଳା ପ୍ରତି ତା'ର ରୁଚି ରହିଛି, ତାକୁ ଯଦି ସେମିତି କିଛି ସହଯୋଗ ମିଳିଯିବ ତାହେଲେ ସେ ନିଶ୍ଚୟ ଆଗକୁ ଯିବ, ଏଥିରେ କିଛି ସନ୍ଦେହ ମଧ୍ୟ ନାହିଁ। ସେ ଆଗକୁ ଛୋଟ ଛୋଟ କୁନି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆଗ୍ରହ ଅଛନ୍ତି। ଯଦି ପ୍ରଶାସନ ତରଫରୁ କଲେକ୍ଟରଙ୍କର ପ୍ରୋତ୍ସାହନ ଯଦି ମିଳେ, ନିଶ୍ଚିତ ଭାବେ ଏ ଅଞ୍ଚଳରେ ଏ କଳା ବଞ୍ଚି ରହିବ ଏବଂ ଆଗକୁ ଯିବ, କୁନି କୁନି ପିଲାମାନେ କଳା ପ୍ରତି ଆଗ୍ରହ ହେବେ। ଅଦରକାରୀ ଦ୍ରବ୍ୟଗୁଡ଼ିକୁ ସାଇତି ରଖିବା ଭଳି ସାମଗ୍ରୀରେ ପରିଣତ କରି ଶ୍ରୀକାନ୍ତ ସୃଷ୍ଟି କରିଛନ୍ତି ଦୃଷ୍ଟାନ୍ତ। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।